जे हो अटकी यार माहौल टाइमता नमस्कार गाड़ी चलाउछु लाइसेंस बोले ओसे आ गया ओसे भीतर ओसे बोले दिल्ली का वो ना हेलमेट ना ना किसी किसी ना ना डायरी पहले बराल हेलमेट उठे के 500 डॉलर से उठे 600 কোনো ড্রাইভিং লাইসেন্স না নো হেলমেট না নো যে ফুল থেকে চলো যে বিয়ার এই দা প্যান হে সুজা দে প্যান প্যান আগে না লিখো না দে দে আগে না মত না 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 आज चेकिंग चली छे कले कले तुम्हारा 3000 दे दियो ये बागो 35000 फाइन लगवा जे गाड़ा तुमको असुविधा लागो छे के है कले कले तुम्हारा 3000 दे दियो सुनो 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 महादेव
ଆଇମାନ ନାହିଁ କଲ ନାହିଁ ତିନି ତିନି ଲୋକ ଧରିକରି ଯାଉଛ କାଳେ ଚାଲିଛେ ମାଲ ପୁଣି ବନ୍ଦ ହେଇଗଲାନ ଖର୍ଚ୍ଚା ଖର୍ଚ୍ଚା ବନ୍ଦ ହେଇଗଲ ମୁଁ ତାର ଚିକେନ୍ ଭାତ ସବୁ ହେଲା ଆର୍ ମୁଁ ମୁଁ ଏଇନା କରୁ ଓର୍କେ ଯିମା ଚାଲ ତମ କେନ୍ତା ଗୋଟେ ଏତେ ବି ହେବା ତୁଡ଼େ କଣ ହେଲା ସେ ଗୋଟେ ଗାଡ଼ି ଆଉଛି ହେନ ମନେ ଗୋଟେ ଟିକେ ଝାଆ କରି ନା ଫେରାର ହେଇଯିବା ତ ଡାଇରେକ୍ଟ ଖାଇବା ଯିବା ଲାଷ୍ଟ ହେବାର କଥା ବେସ୍ ବେସ୍ ଆର ଜଣ ଆମେ ପୋଷି ଯିବୁ ନା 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 ଦାଦା ଲାଷ୍ଟ ହେଇ ଗଲା ଠିକ ଓକେ କିନ ଅଫିସର ଗୋଟେ ଗାଡି ଆଉଛି ବୋ ପେଟଟା ବନେ ଛାଚମା ପୁରା ବୁଝିଲ କି ନି ବେରା ନା ଛାଡ଼ୁ ନା ଛାଡ଼ୁ ବିଲକୁଲ ନା ଛାଡ଼ୁ ବିଲକୁଲ ନା ଛାଡ଼ୁ ତାନ ଅସୁଲ କରମୁ ମା କସମ ପୁରା ଟାଙ୍ଗଡି ହେବା ଗାଡ଼ି ଡିଏଲ୍ ଅଛି ଇନ୍ସୁରାନ୍ସ ଅଛି ଫିଟନେସ୍ କେତେ ଅଛି ଫିଟନେସ୍ ସର୍ଟିଫିକେଟ୍ ବି ଅଛି ଫିଟନେସ୍ ଆଚ୍ଛା ପଲ୍ୟୁସନ୍ ସର୍ଟିଫିକେଟ୍ ଅଛି ପଲ୍ୟୁସନ୍ ସର୍ଟିଫିକେଟ୍ ବି ଅଛି ଠିକ୍ ଅଛି ଆଚ୍ଛା ଗାଡ଼ିର କ୍ୟାପାସିଟିଟା କେତେ ଗାଡ଼ି କ୍ୟାପାସିଟି ପାଞ୍ଚ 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 ହଜାର ତୁମେ ଦୁଇ ବସି କରି ଆସିଛ ଆରେ ଏଇଠି ଆଶ୍ଚର୍ଯ୍ୟ ହେବାର କ'ଣ ଅଛି ଗାଡ଼ିର କ୍ୟାପାସିଟି ହେଉଛି ପାଞ୍ଚ ଆମେ ଦୁଇ ଜଣ ସେ ଅଧିକା ବସିଲେ ସିନା ତା ଉପରେ ଜୁନ୍ ହୁଏ ତମେ ଗଲତ କହୁଛ କାଣା ଗାଡ଼ିର କ୍ୟାପାସିଟି ପାଞ୍ଚ ତମେ ଦୁଇ ଲୋକ କେନ୍ତା ବସିକିରି ଆସ ପାଞ୍ଚ ଲୋକ ବସିକିରି ଆସିବାର କଥା ତମେ ଆରେ ଅଜବ ନିଅ ଏଇ ଓଡ଼ିଶାରେ ଚଲୁଛି ସବୁ ନୂଆ ନିୟମ ଗୁଡାକ ପୁରା ଏଠି ନୂଆ ନିୟମ ଥିଲା ବାହାର କରିଲେ କି ନୂଆ ନିୟମ ନୂଆ ନିୟମ ଆମର ଏଲ ଟି ଆର ନୂଆ ନିୟମ ଥିଲା କଣ ହଉଛି ଏଇଟା କିଏ ତୁମେ ମାନେ କିଏ କାହିଁକି ଚେକିଂ କରୁଛ ଆଜ୍ଞାନି ଏଲଟିଓ ଅଫିସର ପରେ ହ୍ୱାଟ ଏଲଟିଓ ଏଲଟିଓ କହିଲେ କ'ଣ ଟ୍ୱିଟେରା ଟ୍ୟାକ୍ସ ଅଫିସର ଟ୍ୱିଟେରା ଟ୍ୟାକ୍ସ ଅଫିସର ତାମାନେ କ'ଣ ଆରେ ମୁଁ ହଉଛି ଏଇ ଜିଲ୍ଲାର ଆରଟିଓ ପରା ତୁମେ ମୋତେ ପଡ଼ି ଚେକ୍ କରୁଛ ଆରଟିଓ ଆରଟିଓ ପ୍ରଥମ ଆରଟିଓ କାଗଜ କାଗଜ ବାହାର କର କାଗଜ ବାହାର କର ଦେଖମା ତାଙ୍କର କାଗଜ ପଲା ମାଗୁ ଆମେ କାଣା ଅନ୍ଯେ ସେମାନେ ଆଇଡି ଦେଖିଲୁ ଆଇଡି ଆର କାଣ ଦେଖୁ ରେ ଠକା ଗୁଡାକ କଣ ରୋଡ ଉପରେ ଛେକିକି ଲୋକଙ୍କୁ ହଇରାଣ କରୁଛନ୍ତି ଚାଲ ଗାଡ଼ିକୁ ଜଲ୍ଦି ଇମିଡିଏଟଲି ଫଲୋ କର ଦେଖୁନ ଆଜ୍ଞା ଆପଣ ମାନେ ସବୁବେଳେ ସଚେତନ ଥାଉ କାଥିର ଲାଗି ବେଲା ଏଛାନ୍ ଯେ ନିୟମ କାନୁନ ଗୁଡାକ ବାହାରିଲାନ ଆମର ମାନ କଲେ ସମସ୍ତଙ୍କର ଲାଗି ଏଇଟା ଭଲ ନିୟମ ବାହାରିଛି କିନ୍ତୁ କେତେବେଳେ ଆପଣମାନଙ୍କୁ ଯଦି ବି ରୋଡ଼ ଉପରେ କୌଣସି ଅଫିସର ଚେକିଂ କରୁଛନ୍ ଆର୍ ଆପଣଙ୍କୁ ଲାଇସେନ୍ସ ଅଛେ ବୋଲିକରି କହୁଛନ୍ ହେଲମେଟ୍ ଅଛେ ବୋଲି କହୁଛନ୍ ତାହେଲେ ଆପଣମାନେ ସେ ଅଫିସରର ଯାଞ୍ଚ କରୁନ୍ ଅଫିସରଙ୍କେ ପଚାରୁନ୍ ଆର୍ ତାର ଆଇଡେଣ୍ଟିଟି କାର୍ଡ ମାଗୁନ୍ ଯେ ସେ ଅଫିସର ଜଣକ କିଏ ଆନ୍ ତାପରେ ଯାଇକରି ଆପଣ ଜାଣିପାରିବେ ଯେ ପ୍ରକୃତରେ ସେ ଜଣେ ରିଏଲ ଅଫିସର ଆଏ
कि नुहे सी अंता ठक मैंने बहुत बुलूचन रोड उपते भी आरटीओ बनी जाऊन तो कते बेले पुलिस अफिसर बनी जाऊन तो आपण मैंने सचेतन रहन समस्त को सचेतन करबार लगी ये गोटे आपण मेसेज है आपण मैंने जिते सचेतन रेते आपण मैंने ठकामी पड़ नहीं पार।